हेलो स्टूडेंट्स, आज वीडियो को समस्त स्वागत। आज वीडियो रे प्लस टू सेकेंड ईयर पॉलिटिकल साइंस रो जाति निर्माण प्रति आह्वान समूह ए विषय आउ केतोटी बड़का सिलेक्टिव तीन नंबर विशिष्ट प्रश्न रो आलोचना करिबा। संक्षिप्त उत्तरमूलक प्रश्न उत्तर तीन नंबर विशिष्ट एहिपरि प्रश्न आठटी आसी थाए। आठटी प्रश्न रु छ गोटी प्रश्न उत्तर देवाक होइत। प्रति प्रश्न मूल्य तीन नंबर थी, टोटल मूल्य तीन गुण छ सन अठर नंबर। आ प्रति प्रश्न उत्तर छटी वाक्य देवाक हो। ओके, ताले एगुड़िक बहुत गुरुत्वपूर्ण प्रश्न। लॉन्ग क्वेश्चन परे परे यही प्रश्न गुरुत्व बहुत गुरुत्वपूर्ण। ताले यही विषय जो गुड़िक आसवर जथेष्ट संभावना रही प्रश्न गुड़िक पुणी थे ये आलोचना कराऊ। प्रथम वीडियो रे केतोटी थिला आउ ए वीडियो रे आउ केतोटी अपलोड होईची आउ निहाती भलावर देखिबे। एउडीको बहुत गुरुत्वपूर्ण प्रश्न आउ विशेष समय नष्ट नकरी आजिरो वीडियो को आरंभ करिबा। ओके, आर यू रेडी, वी स्टार्ट नाउ। एक नंबर प्रश्नटी देखिबा, भूमिपुत्र तत्व आंचलिकता को उत्साहित करिथाय बुझाओ। भूमिपुत्र तत्व आंचलिकता को उत्साहित करिथाय। भूमिपुत्र तत्व कौन? भूमिपुत्र तत्व कौन? केवल निज अंचल लोकंक सुविधा बा निज अंचल नागरिक सुविधा पई जो चेष्टा करा जाइथाय। ताले निज अंचल लोक माने केवल निज अंचल चाकरी करिवे, बाहर राज्य बाहर जिलार लोक आसी आम अंचल काम करसब जो चिंताधारा रही संकीर्ण चिंताधारा आउ भारतीय मानक समानता अधिकार जो रही से वंचित कै एगुड़िक भूमिपुत्र तत्व बोली कवल निज अंचल को भल पाइबा निज अंचल लोक को केवल चाकरी बाकरी सुजोग दबा अलग लोक सुजोग नदे यही जो चिंताधारा यहाँ भूमिपुत्र तत्व कहु भल भाव देखा। भूमिपुत्र तत्व हूँ एक मनस्तात्विक संकीर्ण चिंताधारा। भूमिपुत्र तत्व हूँ एक मनस्तात्विक संकीर्ण चिंताधारा या एक संकीर्ण चिंताधारा कहि जहाँकि गोटे निर्दिष्ट अंचल व राज्य में समस्त नागरिक को स्थानीय निजुक्ति और अन्य सुजोग क्षेत्र में सुविधा प्रदान पर जुक्ति उपस्थापन करिया। ताले भूमिपुत्र तत्व हूँ निज अंचल केवल निज लोक मान को चाकरी निजुक्ति प्रदान करिया, बाहर लोक कई निजुक्ति पाई ना जो चिंताधारा यटा को संकीर्ण चिंताधारा। तेणु यह सत्य जे भारत पर एक विशाल विभिन्नता संपन्न राष्ट्र में प्रत्येक व्यक्ति जनमाटी प्रति आकर्षण स्नेह रही। प्रत्येक लोकर निजर जनमाटी प्रति स्नेह रही आकर्षण सहित रही मात्र यह प्रति जेतेबेले संपूर्ण संकीर्ण हो अन्य भारतीय नागरिक मानू समानतर वंचित करे सेतेबेले ता आंचलिकतावाद रूप नहीं जातीय एकता प्रति आह्वान सृष्टि करते। ताले यही जो आम रही समस्त समान अधिकार प्रत्येक भारतीय नागरिक मानक समान अधिकार ताले भूमिपुत्र तत्व केवल निज एरिया को भल पाइबा निज एरिया केवल निज पिला माने चाकरी करिए यह भारतीय नागरिक मानक समानता को समानतर वंचित करे सेतेबेले ता आंचलिकतावाद रूप नेउची। तेणु कौन देखिबा भूमिपुत्र तत्व हेउची एक मनस्तात्विक संकीर्ण चिंताधारा जहाँकि गोटे निर्दिष्ट अंचल व राज्य में समस्त नागरिक को स्थानीय निजुक्ति और अन्यान्य सुजोग क्षेत्र में सुविधा प्रदान पर जुक्ति उपस्थापन करे एरा बुझेची। यह सत्य जे भारत पर एक विशाल विभिन्नता संपन्न राष्ट्र में प्रत्येक व्यक्ति जनमाटी प्रति आकर्षण और स्नेह रही मात्र यह प्रति जेतेबेले संपूर्ण संकीर्ण हो अन्य भारतीय नागरिक मानक समानतर वंचित करे सेतेबेले ता आंचलिकतावाद रूप नहीं जातीय एकता प्रति आह्वान सृष्टि करते। यह सत्य जे आंचलिकतावाद सृष्टि करने भूमिपुत्र तत्व हूँ मुख्य आधार। ओके,
ତାହେଲେ ଭୂମିପୁତ୍ର ତତ୍ତ୍ୱରେ କେବଳ ନିଜ ଅଞ୍ଚଳ ଲୋକଙ୍କୁ କର୍ମ ପ୍ରଦାନ କରିବା, କର୍ମ ସୁଯୋଗ ଦେବା, କାମ କରିବା ସୁବିଧା ସୁଯୋଗ ଦେବା, ବାହାରିଆ ଲୋକଙ୍କୁ କୌଣସି ସୁବିଧା ନଦେବା, ଏହା ଏକ କ'ଣ ଗୋଟେ ସଂକୀର୍ଣ୍ଣ ମନୋଭାବ ସୃଷ୍ଟି କରେ। ଜଣେ ଭାରତୀୟ ଭାରତର ଯେକୌଣସି ଜିଲ୍ଲା ଯେକୌଣସି ରାଜ୍ୟକୁ ଯାଇପାରିବ, ଯେକୌଣସି ରାଜ୍ୟକୁ ସେ ଯାଇକି ବସବାସ କରିପାରିବ, ଯେକୌଣସି ରାଜ୍ୟରେ ଚାକିରି କରିପାରିବ, ଏଇ ଯେଉଁ ସମାନତା ଚିନ୍ତାଧାରା ଏଇଟା ବ୍ୟାଘାତ ହୋଇଥାଏ, ବ୍ୟାଘାତ ସୃଷ୍ଟି କରିଥାଏ, ଏଇଟା ଭାଙ୍ଗି। ବର୍ତ୍ତମାନ ଦେଖିବା ଦୁଇ ନମ୍ବର ପ୍ରଶ୍ନ, ଭାରତରେ ଆଞ୍ଚଳିକତାବାଦର ସ୍ୱରୂପ। ଭାରତରେ ଆଞ୍ଚଳିକତାବାଦର ସ୍ୱରୂପ, ଭାରତରେ ଆଞ୍ଚଳିକତାବାଦର ସ୍ୱରୂପ, ଭାରତରେ ଆଞ୍ଚଳିକତାବାଦ ନିମ୍ନଲିଖିତ ପ୍ରକାରରେ ଦେଖାଯାଇଥାଏ। କେଉଁ ଟାଇପ୍ର ଭାରତୀୟରେ ଆଞ୍ଚଳିକତାବାଦ ଦେଖାଯାଏ ଦେଖିବା, ଗୋଟେ ହେଲା ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଏଇଟା ଗୋଟେ ଆଞ୍ଚଳିକତାବାଦର ସ୍ୱରୂପ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ। ଖରେ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ଜନିତ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି କରି ଆନ୍ଦୋଳନ କରିବା, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି କରି ଆନ୍ଦୋଳନ କରିବା, ଏଇଟା ମଧ୍ୟ ଆଞ୍ଚଳିକତାବାଦର ସ୍ୱରୂପ। ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି କରିବା, ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି କରିବା, ଏଇଟା ମଧ୍ୟ ଆଞ୍ଚଳିକତାବାଦର ସ୍ୱରୂପ। ହିନ୍ଦୀକୁ ରାଷ୍ଟ୍ରଭାଷା ବିରୋଧୀ ଆନ୍ଦୋଳନ, ହିନ୍ଦୀକୁ ରାଷ୍ଟ୍ରଭାଷା ବିରୋଧୀ ଆନ୍ଦୋଳନ, ତାହେଲେ ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଇଛି, ଏହାକୁ ବିରୋଧ କରିଛନ୍ତି ଅନେକ ଲୋକ। ଦକ୍ଷିଣ ଭାରତର ଲୋକମାନେ ଯେଉଁମାନେ ତେଲୁଗୁ ତାମିଲ ଯାହା ସବୁ ଭାଷା କହୁଛନ୍ତି, ତାମିଲ କହୁଛନ୍ତି, ମାଲାୟାଲମ କହୁଛନ୍ତି, ସେମାନେ କହୁଛନ୍ତି ଆମ ଉପରେ ଜବରଦସ୍ତ ହିନ୍ଦୀ ଭାଷାକୁ ଲଦି ଦିଆହେଉଛି, ତାଙ୍କର ଭାଷା ସାଉଥ ଭାଷା ଟିକେ ଅଲଗା, ତେଣୁ ଏଇଟା ବି ଗୋଟେ ଆଞ୍ଚଳିକତାବାଦ କୁହାହେଉଛି, ହିନ୍ଦୀକୁ ରାଷ୍ଟ୍ରଭାଷା ବିରୋଧୀ ଆନ୍ଦୋଳନ। ଆଉ ଆନ୍ତଃରାଜ୍ୟ ବିବାଦ, ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ରହୁଛି, କେଉଁଠି ଜଳ ପାଇଁ ତ କେଉଁଠି ସୀମା ପାଇଁ, ଆଉ ଚରେ ଭୂମିପୁତ୍ର ତତ୍ତ୍ୱକୁ ଆଧାର କରି ଆନ୍ଦୋଳନ, ଭୂମିପୁତ୍ର ଯେଉଁ ତତ୍ତ୍ୱ ରହୁଛି ତାକୁ ବିରୋଧ କରିକି ଯେଉଁ ଆନ୍ଦୋଳନ କରାହେଉଛି, ଏଗୁଡ଼ିକ ସବୁ ଆଞ୍ଚଳିକତାବାଦର ସ୍ୱରୂପ। ଓକେ, ତାହେଲେ ଆଞ୍ଚଳିକତାବାଦର ସ୍ୱରୂପ ଦେଖିଲେ ଆମେ କ'ଣ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ଜନିତ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ଆନ୍ଦୋଳନ, ହିନ୍ଦୀକୁ ରାଷ୍ଟ୍ରଭାଷା ବିରୋଧୀ ଆନ୍ଦୋଳନ, ଆନ୍ତଃରାଜ୍ୟ ବିବାଦ, ଭୂମିପୁତ୍ର ତତ୍ତ୍ୱକୁ ଆଧାର କରି ଆନ୍ଦୋଳନ କରିବା, ଏଗୁଡ଼ିକ ସବୁ ଭାରତରେ ଆଞ୍ଚଳିକତାବାଦର ସ୍ୱରୂପ। ତାପରେ ଦେଖିବା ବର୍ତ୍ତମାନ ଦେଖିବା ତିନି ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ବିଲୋପ ପାଇଁ ଆବଶ୍ୟକ ପଦକ୍ଷେପ। ଆଞ୍ଚଳିକତାବାଦର ବିଲୋପ ପାଇଁ ଆବଶ୍ୟକ ପଦକ୍ଷେପ, ଭାରତରେ ଜାତୀୟ ସଂହତି ପ୍ରତି ଆଞ୍ଚଳିକତାବାଦ ଏକ ଆହ୍ୱାନ ସୃଷ୍ଟି କରିଛି, ତେଣୁ ଆଞ୍ଚଳିକତାବାଦର ବିଲୋପ ପାଇଁ କେତେ ଗୁଡ଼ିଏ ପଦକ୍ଷେପ ସରକାର ନେଇଛନ୍ତି, ତାହେଲେ ସେହି ପଦକ୍ଷେପ ଗୁଡ଼ିକ ଭିତରୁ ଦେଖିବା କେତୋଟି, କେନ୍ଦ୍ର ସରକାର କରେ ଦେଖିବା, କେନ୍ଦ୍ର ସରକାର ଦେଶର ସମସ୍ତ ଅଞ୍ଚଳ ପାଇଁ ସମତୁଲ ନୀତି ଗ୍ରହଣ କରିବା ଆବଶ୍ୟକ, ଦେଶର ସମସ୍ତ ଅଞ୍ଚଳ ପାଇଁ ଏକ ପ୍ରକାର ନିୟମ ବା ସମତୁଲ ନୀତି ଗ୍ରହଣ କରିବା ଆବଶ୍ୟକ, ତାହେଲେ ଆଞ୍ଚଳିକତାବାଦ ରହିବ ନାହିଁ। ଆଉ କିଛି ଲୋକ ଭଲ ସୁବିଧା ପାଉଥିବେ, ଆଉ କିଛି ଲୋକ ସୁବିଧା ପାଉନଥିବେ, କିଛି ଅଞ୍ଚଳର ଲୋକମାନେ ସମସ୍ତ ତେଲ ଘିଅରେ ଭାସୁଥିଲା ବେଳେ ଆଉ କିଛି ଲୋକ ଅଞ୍ଚଳ ଲୋକ ଖାଇବା ପାଇଁ ପାଉନଥିବେ, ତାହେଲେ ଏହିସବୁ ଜିନିଷ ଖରେ ଦେଖିବା ଆଞ୍ଚଳିକତାକୁ ପ୍ରୋତ୍ସାହିତ କରୁଥିବା ରାଜନୈତିକ ଦଳ ଅସଂଗଠନକୁ ରଦ୍ଦ କରିବା, ଯେଉଁ ରାଜନୈତିକ ଦଳ ଅସଂଗଠନ ଆଞ୍ଚଳିକତାକୁ ପ୍ରୋତ୍ସାହିତ କରୁଛନ୍ତି ତାଙ୍କୁ ରଦ୍ଦ କରିବା, ବନ୍ଦ କରିବା। ଆଉ ତିନିରେ ସମଗ୍ର ରାଷ୍ଟ୍ରରେ ଭାଷାଗତ ସମନ୍ୱୟ ପ୍ରତିଷ୍ଠା ହେବା ଆବଶ୍ୟକ, ଭାଷାଗତ ସମନ୍ୱୟ, ଏପରି ଏକ ଭାଷା ନିଆଯିବା ଦରକାର ସେ ସମସ୍ତ ଭିତରେ ସମନ୍ୱୟ ସୃଷ୍ଟି କରିପାରୁଥିବ। ଚାରିରେ ଦେଖିବା ରାଷ୍ଟ୍ରର ସମସ୍ତ ଅଞ୍ଚଳକୁ ଗମନାଗମନ ଆଉ ଯୋଗାଯୋଗର ବ୍ୟବସ୍ଥା କରାଯିବା ଆବଶ୍ୟକ, ରାଷ୍ଟ୍ରର ଯେତେ ଅଞ୍ଚଳ ରହିଛି ସବୁ ଅଞ୍ଚଳକୁ ଗମନାଗମନ ଆଉ ଯୋଗାଯୋଗର ବ୍ୟବସ୍ଥା କରାଯିବା ଆବଶ୍ୟକ। ଆଉ ଶେଷରେ ଶିକ୍ଷା ମାଧ୍ୟମରେ ଆଞ୍ଚଳିକତାବାଦ ପରିବର୍ତ୍ତେ ଜାତୀୟତାବାଦ ସୃଷ୍ଟି କରାଯିବା ଆବଶ୍ୟକ, ଶିକ୍ଷାଟା ଏମିତି ହେବା ଦରକାର,
ଲୋକଙ୍କ ମନରେ ଆଞ୍ଚଳିକତାବାଦ ସୃଷ୍ଟି ହେବନି, ଆଞ୍ଚଳିକତାବାଦ ସୃଷ୍ଟି ହେବନି, ଆଉ ତାଙ୍କ ଭିତରେ ଏକ ଜାତୀୟତାବାଦ ସୃଷ୍ଟି ହୋଇପାରିବ। ତାହେଲେ ପାଞ୍ଚଟି କାରଣ ଦେଖିଲେ ଆଞ୍ଚଳିକତାବାଦର ବିଲୋପ ପାଇଁ ସେଗୁଡ଼ିକ ଆବଶ୍ୟକ କ'ଣ ନା, ସମତୁଲ ନୀତି ଗ୍ରହଣ କରିବା। କେନ୍ଦ୍ର ସରକାର ସବୁ ରାଜ୍ୟ ପ୍ରତି ସମତୁଲ ନୀତି ଗ୍ରହଣ କରିବା, ସମତୁଲ ନୀତି ଗ୍ରହଣ। ଆଉ ଦ୍ୱିତୀୟରେ, ଯେଉଁ ସଂଗଠନ ଆଞ୍ଚଳିକତାବାଦକୁ ପ୍ରୋତ୍ସାହିତ କରିଛି ସେମାନଙ୍କୁ ବନ୍ଦ କରିବା। ଆଉ ତୃତୀୟରେ, ଭାଷାଗତ ସମନ୍ୱୟ ପ୍ରତିଷ୍ଠା କରିବା। ଚତୁର୍ଥରେ, ଗମନାଗମନ ଆଉ ଯୋଗାଯୋଗର ବ୍ୟବସ୍ଥା କରାଯିବା। ଆଉ ପାଞ୍ଚରେ, ଶିକ୍ଷା ମାଧ୍ୟମରେ ଜାତୀୟତାବାଦର ସୃଷ୍ଟି କରିବା। ଏଗୁଡ଼ିକ ହେଲା ଆଞ୍ଚଳିକତାବାଦର ବିଲୋପ ପାଇଁ ଆବଶ୍ୟକ ପଦକ୍ଷେପ। ତାପରେ ଦେଖିବା ଚାରି ନମ୍ବର, ଦେଖିବା ଚାରି ନମ୍ବରରେ କ'ଣ ପ୍ରଶ୍ନ ଅଛି, ଆତଙ୍କବାଦ ବା ସନ୍ତ୍ରାସବାଦ, ଆତଙ୍କବାଦ ବା ସନ୍ତ୍ରାସବାଦ। ଆଧୁନିକ ବିଶ୍ୱରେ ଶାନ୍ତି ଓ ସଂହତିକୁ ବ୍ୟାହତ କରୁଥିବା ବିଭିନ୍ନ କାରଣ ମଧ୍ୟରୁ ଆତଙ୍କବାଦ ଅନ୍ୟତମ। ପୃଥିବୀରେ ଅନେକ କାରଣ ରହିଛି ଯିଏ ଶାନ୍ତି ଓ ସଂହତିକୁ ବ୍ୟାହତ କରୁଛି, ତା ଭିତରୁ ଆତଙ୍କବାଦ ବା ସନ୍ତ୍ରାସବାଦ ଗୋଟିଏ କାରଣ। ଭାରତ ପରି ଏକ ଶାନ୍ତିକାମୀ ରାଷ୍ଟ୍ର ବିଭିନ୍ନ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପର ଶିକାର ହୋଇଛି। ଭାରତ ପରି ଏକ ଶାନ୍ତିକାମୀ ରାଷ୍ଟ୍ର ମଧ୍ୟ ବିଭିନ୍ନ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପର ଶିକାର ହୋଇଛି। ଭାରତର ଜାମ୍ମୁ ଓ କାଶ୍ମୀର ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଆତଙ୍କବାଦୀ କାର୍ଯ୍ୟକଳାପ ତୀବ୍ର ହୋଇଛି। ଭାରତର ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ସୀମା ପରି ଆତଙ୍କବାଦ ଭାରତର ଅସ୍ଥିରତା ଓ ଭୟ ସୃଷ୍ଟି କରିଛି। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର କେତେକ ଅଞ୍ଚଳ ମାଓବାଦୀ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ଆଉ କବଳିତ। ଆତଙ୍କବାଦୀ ଦ୍ୱାରା ବୋମା ବିସ୍ଫୋରଣ, ହତ୍ୟା, ଲୁଣ୍ଠନ ଓ ଅପହରଣ ହେବା ଦ୍ୱାରା ଜନସାଧାରଣ ଆତଙ୍କିତ ହୋଇଛନ୍ତି। ତେଣୁ ଆତଙ୍କବାଦ ଓ ସନ୍ତ୍ରାସବାଦ ଭାରତରେ ଜାତି ନିର୍ମାଣ ପ୍ରତି ଏକ ଆହ୍ୱାନ। ତାହେଲେ ଆଧୁନିକ ବିଶ୍ୱରେ ଶାନ୍ତି ଓ ସହତିକୁ ବ୍ୟାହତ କରୁଥିବା ବିଭିନ୍ନ କାରଣ ଭିତରୁ ଆତଙ୍କବାଦୀ କାରଣ ହେଲା ଗୋଟିଏ। ଆଉ ଭାରତର ଅନେକ ଅଞ୍ଚଳ ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇଛି, ଆତଙ୍କିତ ହୋଇ ରହିଛନ୍ତି। ଜାମ୍ମୁ କାଶ୍ମୀର ଆଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି। ଆଉ କେତେଗୁଡ଼ିଏ ରାଜ୍ୟ ମାଓମାନଙ୍କ ଦ୍ୱାରା ପ୍ରଭାବିତ, ମାଓ ଆତଙ୍କବାଦୀ, ସେମାନେ ହେଲେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଏଇ ରାଜ୍ୟଗୁଡ଼ିକ ଭାରତର। ଏମାନେ ମାଓମାନଙ୍କ ଦ୍ୱାରା ପ୍ରଭାବିତ, ଆତଙ୍କବାଦୀମାନେ ବୋମା ବିସ୍ଫୋରଣ, ହତ୍ୟା, ଲୁଣ୍ଠନ, ଅପହରଣ ଇତ୍ୟାଦି କାର୍ଯ୍ୟମାନ କରୁଛନ୍ତି ଆଉ ଆତଙ୍କ ସୃଷ୍ଟି କରୁଛନ୍ତି। ଆତଙ୍କବାଦ ଓ ସନ୍ତ୍ରାସବାଦ ଭାରତରେ ଜାତି ନିର୍ମାଣ ପ୍ରତି ଏକ ଆହ୍ୱାନ ଅଟେ। ଓକେ, ପାଞ୍ଚ ନମ୍ବର ପ୍ରଶ୍ନଟି ଦେଖିବା, ଭାରତରେ ଜାତି ପ୍ରଥାର ବିଲୋପ ପାଇଁ ଆବଶ୍ୟକ ପଦକ୍ଷେପମାନ। ଭାରତରେ ଜାତି ପ୍ରଥା ରହିଛି, ଅନେକ ଜାତି ଉପଜାତି ରହିଛନ୍ତି। ତାହେଲେ ଏଇ ଜାତି ପ୍ରଥାର ବିଲୋପ ପାଇଁ କ'ଣ କରାଯାଇପାରେ, ଆବଶ୍ୟକ ପଦକ୍ଷେପ କ'ଣ ହେଇପାରେ ଦେଖିବା। ପ୍ରଥମେ ଦେଖିବା, ଭାରତୀୟମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ମାନବବାଦୀ ଶିକ୍ଷା ପ୍ରଦାନ। ଭାରତୀୟମାନଙ୍କୁ ମୂଲ୍ୟବୋଧ ଭିତ୍ତିକ କହିଲେ ଯେ ଲୋକଙ୍କ ମଧ୍ୟରେ ଯେଉଁ ମାନବିକତା ରହିଛି, ମାନବବାଦୀ ଶିକ୍ଷା ରହିଛି, ଯେ ମଣିଷ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ମଣିଷର ମାନବ ସୁଲଭ ଲକ୍ଷଣ ଏବଂ ଭ୍ୟାଲ୍ୟୁ ଯେଉଁଠି ରହିଛି, ଯେଉଁ ମାନବବାଦ ଚିନ୍ତାଧାରାରେ ଗୋଟେ ଭ୍ୟାଲ୍ୟୁ ରହିଛି, ମୂଲ୍ୟ ରହିଛି, ଯେ ସବୁ ମଣିଷ ସମାନ, ଏହିପରି ଏକ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ।
द्वितीय रे धर्मनिरपेक्षता को जीवन धारण रो उत्तम पंथा भाव ग्रहण करिया। धर्मनिरपेक्षता कौन सी धर्म को हेय दृष्टि देखिबो नै, जिए जो धर्म नेला नौ, जिए जो धर्म मानिबा कथा मानिबो, एटा को धर्मनिरपेक्षता कह जाउछि। तीनि रे जाति को आधार करी राजनीति को बंद करिया। राजनीतिक दल माने जाति को आधार करी राजनीति करचंती एवं भोट पाई शासन करचंती वर्ष वर्ष धरी एमती चली, सीटा को बंद करिया। आउ चतुर्थ अस्पृश्यतार विलोप ओ आईन रो सठिक पालन करिया। अस्पृश्यता विलोप करिबा, छुआ अछ अस्पृश्यता माने छुआ अछ भेदभाव, तापाई आईन तैयारी करिया, सठिक आईन तैयारी करिबा, समस्ते आईन मानि चलिबा, एटा ला अस्पृश्यतार विलोप। आ पांचरे भारतीय मानक मध्यरे गोष्ठी गत बास को प्रोत्साहित करिया, गोष्ठी सह बास बा गोष्ठीगत जीवन जापन को प्रोत्साहित करिया, लोक माने गोष्ठी जीवन जापन करिया पई प्रोत्साहित करिबा। आजिरो पाठ को एट रखिबा। वीडियो टी केमती लागिला कमेंट्स माध्यम रे जणाइबे। जदि भल लगला लाइक टे करे एवं सांगसाथी सहित सेयार करेंगे। आ जो मैंने नुआक आज वीडियो देखते एवं चैनल को प्रथम थर भिजिट करीडियो भल लगला से मैंने वीडियो को लाइक करने सहित सांगसाथी सहित सेयार करेंगे। आ चैनल को सब्सक्राइब करेंगे और बेल आइकन को क्लिक करेंगे जेपरिक परवर्त वीडियो नोटिफिकेशन से पाखक सब आगे पहुँच। धन्यवाद। जोटी था भल था सुखर था। थैंक्स फॉर वाचिंग।